ମାଛଟା ଭଜା ଚାଲିଛି, ସେଠି ବାଟଣ ଫାଟଣ ସବୁ ବଟା ହେଇକି ରହିଛି। ଆଉ ଟିକେ ପାଣି ଦିଆ ହବ। ଖାଇବାକୁ ଭଲ ଲାଗିବ ପଖାଳ ସାଙ୍ଗରେ। ମଜା ଆସିବ। ଆମର ଆଜି ମାଛ ଆସିଛି, ମାଛ ଭଜା ଚାଲିଛି। ଆଜି ମାଛ ତରକାରୀଟା ହବ, ମାଛ ଭଜା ଚାଲିଛି। ଆଜି ଆଉ ଆଣିବାଟା ସୁଟିଂ କରିପାରିଲିନି, ଟିକେ ମୁଁ ଅଲଗା କାମରେ ରହିଗଲି ବ୍ୟସ୍ତ, ଆଣିବାଟା ସୁଟିଂ କରିପାରିଲିନି। ମାଛଟା ଭଜା ଚାଲିଛି, ମାଛଟା ଭଜା ଚାଲିଛି, ସେଠି ବାଟଣ ଫାଟଣ ସବୁ ବଟା ହେଇକି ରହିଛି। ଅଦା ରସୁଣ ମାଛଟା ହବ, ଭଜା ଏତିକି ହେଲାଣି, ଆଉ ଏତିକି ଭଜା ହେଉଛି। ମାଛ ଭଜାଟା ଅଲମୋଷ୍ଟ ସରିଗଲା, ମୁଣ୍ଡଟା ଖାଲି ଲାଷ୍ଟକୁ ଅଛି, ଭଜା ଚାଲିଛି, ସେ ସରିଗଲାଣି, ଓଲା ହବ। ଏବେ ମାଛଟା ଫ୍ରାଏ କରାହବ, ଆଉ ମୁଣ୍ଡଟାକୁ ଟିକେ ଗୋଟା ଛେଚରା ଟାଇପ୍ର କରି ପଖାଳରେ ଖିଆ ହବ। ଆମର ସେଇ ମାଛ ଭଜା ତେଲରେ ମାଛ ହବ, ସେଥିରେ ପିଆଜ ପଡ଼ିଲା। ମାଛ ଭଜା ତେଲରେ ମାଛ କଲେ ଭଲ ଲାଗେ। ତେଲଟା କଢ଼ା ହେଇଗଲା, ଏକ୍ସଟ୍ରା ଯେତିକି ଥିଲା ପିଆଜଟା ପଡ଼ିଲା, ପିଆଜଟା ଜାରି ହେଇଗଲାଣି। ତା ଦେହରେ ଏବେ ରସୁଣ ଦିଆହବ, ରାଗ ନ ମାଛ ଟିକେ ରାଗ ନହେଲେ ଭଲ ଲାଗିବ। ଆଉ ଟିକେ ରସୁଣଟା ଦିଆ ହେଇଗଲା, ଏଇ ଯେଉଁ ମସଲାଟା ହେଉଛି ଆର୍ଦ୍ରରେ ଟିକେ ରଖିବା, ମାଛ ମୁଣ୍ଡଟା ହବ। ହଳଦୀ ଗୁଣ୍ଡ ପଡ଼ିଲା ତା ଦେହରେ, ଟିକେ ଏବେ ଲୁଣଟା ଦିଆହବ। ଲୁଣଟା ପଡ଼ିଲା, ମସଲା ଚାଲିଛି ଜରା, ମସଲା କଲର୍ଟା ଦେଖନ୍ତୁ ମସ୍ତ ହେଇଛି। ଟିକେ ଫିସ୍ ମସଲାଟା ପଡ଼ିଲା,
ଏତିକି ପାଣି ଦିଆହେଲା। ଟିକେ ପାଣି ଦିଆଯାଇଛି, ସେଠି ମସଲାଟା ଟିକେ କଢ଼ା ହେଇଛି, ମାଛ ମୁଣ୍ଡଟା ହବ ବୋଲି ଟିକେ ପାଣି ଦିଆହେବ। ଆଉ ଟିକେ ପାଣି ଦିଆହବ, ମାଛ ଆଉ ଟିକେ ପାଣି ଦିଆହେଲା। ମାଛ ପଡ଼ିବ, ମାଛ ଭଜା ବି କିଛି ରହିବ, ଭଜା ରହିବନି। ଦୁଇ ପିସ୍ ରଖୁ ନା, ଆଉ କିଏ ଯଦି ଭଜା ଖାଇବ ତିନିଟା ରଖିବ, ଦୁଇ ପିସ୍ ଆକାଶ ପକେଇ ନା ନା ସେଇ ଛୋଟଟା ରଖୁ ନା। ଗରମ ମସଲାଟା ପଡ଼ିଲା, ମାଛଟା ଆମର ହେଇଗଲାଣି, ଏବେ ଏଇଟା ଓହ୍ଲା ହଉ। ଏବେ ଆମର ମାଛ ମୁଣ୍ଡ ଯେଉଁ ଅଛି ତାକୁ ଟିକେ ଗୋଟେ ଛେଚଡ଼ା କରିବା, ଘାଣ୍ଟିଆ ଟାଇପ୍ର ଖାଲି ଛେଚଡ଼ା ହେବ। ମାଛ ମସଲାରେ ମାଛ ମୁଣ୍ଡଟା ପକାଇ ଭାଙ୍ଗିକି ପକାଇଲେ ବଢ଼ିଆ ଲାଗିବ, ପଖାଳ ସାଙ୍ଗରେ ଟିକେ ମଜା ଆସିବ। ବସିଲା, ତେଲକୁ ଦେଇଦିଅ ଟିକେ ନାଗୁ ଦେବ ବେଶୀ ନା, ଥାଳିରେ ଯେତିକି ତେଲ ଅଲଗା ହେଇ ତାକୁ ଭାଙ୍ଗ। ମସଲା ଦେଇଦିଅ, ତେଲ ତାତିଗଲାଣି, ମସଲା ଦେଇଦିଅ ନା, ମସଲା ପକାଇ ଦିଅ, ତେଲ ତାତି ଯାଇଛି ସେଇଥିପାଇଁ ଚଞ୍ଚଡ଼ ହେଲା। ମିଟ୍ ମସଲା, ମିଟ୍ ମସଲା Thank you.
ভাঙি পকাও না খড়ি কেটে ভাঙি দাও খড়ি কেটে চাপি দাও এমনি ভালো হবে এটি নুহ সে কড়াইতে পকাই চাপি দাও নিয়াটা তাও দরকার নিয়াটা জলুনি নিয়াটা টিকে জলা চুলিটা কাগজ পকাই দেবে লুণ হয়েযিব আর টিকি লুণ পকাই দেব না সেইটা হচ্ছে কাগজটা লুণ পকাই দিও গরম মশলা পকাই গোলা অল্প টিকে পকাও গলে দিও গলে তো ঘাটিয়া রেডি হয়ে গেলা এবার এটা বলে দাও মাছ ঘাটিয়া আমার রেডি এটা শুকলে শুকলে খাইয়া ভালো লাগবে না পোখা ঘাড়ে পখাল খাওয়া স্টার্ট হব ভাতরে দইটা পকাই দেওয়া এটা আমার মাছ মুন্ড ছেচেড়া এটা হল মাছ ফ্রাই আর এটা মাছ ভজা সব মাছ উপরে হয়েছে আজ ଲୁଣ ପକେଇକି ଖାଇବା ଦହିଟାକୁ ଆଜି ପଡ଼ିଦେବା ତାପରେ ଲୁଣଟା ପକେଇବା ସାଇଡ଼ରେ ଲୁଣଟା ଆସିଛି ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପାଗ ଭଲ ପାଗ କ'ଣ ରସୁଣ ଦହିଦେବା কটা আগে দিয়া কালে রাগ হইতে হবে দিয়া ও বাসনা মানে মহকিলে দই পখাড় মাছ মজা আসবে না মরে আছে মাছ ভাই মাছ ভজা তো অল্টিমেট রাগ আছে
ପହଞ୍ଚୁଛି ବୋଲି ମୁଁ ଟିକେ ଟିକି ଖାଉଛି। ମାର ତରକାରୀଟା ବଢ଼ିଆ ହେଇଛି। ମନ ଖୁସି ହେଇଯିବ ଏମିତି ଟେଷ୍ଟ ହେଇଛି। ରସୁଣଟା ପୁରା ଯାଦୁ କରୁଛି। ଆଜି ମନ ଶାନ୍ତି ହେଇଗଲା। ତାହେଲେ ମାଛରୁ କଣ୍ଟା ଧଡ଼େଇବ ଖାଇବ ଖାଇବା ଚାଲିଛି, ସରିଆ ସରିଆ ହେଲାଣି, ଆଉ ବସି ପାଇଲିନି। ଆଉ ବସି ପାଇଲିନି, ଗୋଡ ଚିମଚିମ ହେଇଗଲାଣି। ହଁ ସାର୍ ଅଳ୍ପ ଖାଆନ୍ତୁ। ମାଛଟା ଟିକେ ଧୀରେ ଧୀରେ ଖାଏ, କଣ୍ଟା ଅଛି ଆଉ ଡାଇରେକ୍ଟ ଖାଇଦେଲେ କଣ୍ଟା ସଞ୍ଚୟ କରିଯିବ। ଲୋକ ଅଛନ୍ତି ଡାଇରେକ୍ଟ ମାଛ ଖାଇଦେବେ, ମୁଁ ପୁରା କଣ୍ଟା ଚୋବି ଖାଇଦେବି। ସମସ୍ତେ ମାଛ ଖାଇପାରନ୍ତିନି, ମୁଁ ମାଛ ଖାଇବି କିନ୍ତୁ ଗୋଟେ ବି କଣ୍ଟା ଖାଇବି।
ଶାନ୍ତି ନା କ'ଣ ଖାଇବାଟା ଖାଇବାଟା ସରିଆ ସରିଆ ହେଇଗଲାଣି ନା କ'ଣ ଲାଷ୍ଟ ଭିଡ଼ିଓଟା ଏବେ ବାଏ ହେଲାଣି ବାଏ ମୁଣ୍ଡ ହଲେଇ